2017 ମସିହା ପାଇଁ ଓଡ଼ିଶାର 5 ଜଣ ହସ୍ତଶିଳ୍ପୀ ରାଷ୍ଟ୍ରୀୟ ପୁରସ୍କାର ଓ ଜଣେ ରାଷ୍ଟ୍ରୀୟ ମେରିଟ୍ ପ୍ରମାଣପତ୍ର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଚଳିତ ବର୍ଷ ମଧ୍ୟ 8 ଜଣ ଶିଳ୍ପୀ ରାଷ୍ଟ୍ରୀୟ ସ୍ତରରେ ପୁରସ୍କାର ପାଇଁ ମନୋନୀତ ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ଯାହାକି 25 ବର୍ଷ ମଧ୍ୟରେ ପ୍ରଥମ। ଏମାନଙ୍କ ସହ ବିଭାଗୀୟ ମନ୍ତ୍ରୀଙ୍କୁ ନେଇ ଜନତା ମଇଦାନରେ ଚାଲିଥିଲା ଏକ ଆଲୋଚନା କାର୍ଯ୍ୟକ୍ରମ। ଏହି ଅବସରରେ ହସ୍ତଶିଳ୍ପ କାରିଗରମାନଙ୍କୁ ଉତ୍ସାହିତ ଓ ପ୍ରେରଣା ଯୋଗାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କଢ଼େଇ ଖୋଳରେ ଭଳିକି ଭଳି ରଙ୍ଗ, ହରିତାଳ, ହେଙ୍ଗୁଳ, ଦୀପକଳା, ଢଉ ଓ ଶଙ୍ଖ ରଙ୍ଗକୁ ଧରି ନିମଗ୍ନ ଶିଳ୍ପୀ ହାତରେ ତୁଳି ଧରି ଜୀବନ୍ତ କରି ଚାଲିଛି ଗୋଟିଏ ପରେ ଗୋଟିଏ ପ୍ରତିମାକୁ। ପ୍ରାକୃତିକ ରଙ୍ଗ, ପାରମ୍ପରିକ ଚିତ୍ରକଳା, ତା ସହ ଦେଶୀୟ ଉପକରଣ, ଏହାକୁ ନେଇ ପଟ୍ଟଚିତ୍ର ଶିଳ୍ପୀମାନେ ତାଙ୍କ କଳାକୃତି ଦେଖାଇଛନ୍ତି। ରାଜ୍ୟ ହସ୍ତଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀ ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ମେଳାରେ ସେମାନଙ୍କ କଳାକୌଶଳ ଦେଖାଇଛନ୍ତି। ଛୋଟବେଳୁ ଚିତ୍ର କରିବା ପାଇଁ ବହୁତ ଇଣ୍ଟରେଷ୍ଟ, ତ ମୋତେ ଭଲ ଲାଗେ ଚିତ୍ର କରିବା ପାଇଁ। ପାଠରେ ଏତେ ଇଣ୍ଟରେଷ୍ଟ ନଥିଲା, ତ ଚିତ୍ର ପ୍ରତି ଇଣ୍ଟରେଷ୍ଟ ଥିଲା। ସେଥିପାଇଁ ମୁଁ ଫାର୍ଷ୍ଟରୁ କି କହୁଥିଲି କି ଆର୍ଟ ଲାଇନ୍ ଆସିବି, ତ ପ୍ଲସ୍ ଟୁ ପରେ ଆସିଲି, ତାପରେ ବି ଆର୍ଟ ଲାଇନ୍ରେ ମୁଁ ରହିବି ଭାବୁଛି ଲାଇଫ୍ ଟାଇମ୍। ସବୁ ନେଚୁରାଲ୍ କଲର୍ ଲାଗୁଛି, ଏଥିରେ ତୁଳି ସବୁ ପ୍ରାୟତଃ ସରୁ 000 ତୁଳିରେ କାମ ହୁଏ। ହାତୀଟା ତ ଆମେ ଆନିମଲ୍ ପେଣ୍ଟିଂ ଗୁଡ଼ା କରୁ, ଘରେ ଏଇଟା ଲଗେଇଲେ ଶୁଭ ହୁଏ ବୋଲି କୁହନ୍ତି। ଆମର ବହୁତ ଗୁଡ଼ିଏ ଟ୍ରାଡ଼ିସନାଲ୍ ପେଣ୍ଟିଂ ଅଛି, ତା ଭିତରୁ ଏଇଟା ଗୋଟେ ପେଣ୍ଟିଂ। ଆମର ରାଧାକୃଷ୍ଣ ହୁଏ, ରାସ ହୁଏ, ଶିବ ବିବାହ ହୁଏ, ସୁନାବେଶ ହୁଏ, ଟ୍ରାଡ଼ିସ୍ନାଲ୍ ଯେତକ ଆମର ପେଣ୍ଟିଂ ମାନେ ଠାକୁରଙ୍କୁ ନେଇକି ଆମେ ସବୁ ପେଣ୍ଟିଂ ଗୁଡ଼ା କରୁ। ଲୋକଙ୍କର ଆଦର ବହୁତ ଭଲ, ଲୋକମାନେ ଏଇଟା ତ ଫାର୍ଷ୍ଟ ଟାଇମ୍ ହେଇଛି ପ୍ରୋଗ୍ରାମ୍ଟା, ଲୋକମାନେ ଆସୁଛନ୍ତି ବୁଲିକି ଦେଖୁଛନ୍ତି ପେଣ୍ଟିଂ ଗୁଡ଼ା, ବହୁତ ଭଲ ଲାଗୁଛି। ଯେଉଁଟା ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍, ଥାର୍ଡ଼ ଇୟର୍ ବର୍ତ୍ତମାନ ପିଲାଙ୍କୁ ଶିଖାଉଛି। ପିଲାମାନଙ୍କର ତ ବହୁତ ଇଣ୍ଟରେଷ୍ଟ ହେଉଛି ଆଗକୁ ବଢ଼ିବା ପାଇଁ। ମୁଁ ବି ଚାହୁଁଛି ଯେ ପିଲାମାନେ କେମିତି ଆଗକୁ ଯିବେ, ମାନେ ଆମର ଓଡ଼ିଶାର ଏଇ କଳା ନାଁଟା ବଞ୍ଚି ରହିବ। ଆଉ ପିଲାମାନେ ବହୁତ ଇଣ୍ଟରେଷ୍ଟ ଅଛନ୍ତି ଏଇ କାମ କରିବା ପାଇଁ, ଆଉ ଭଲ ବି କାମ କରୁଛନ୍ତି। ରାଜ୍ୟ ହସ୍ତ ଓ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଫେବୃଆରୀ 7ରୁ ଜନତା ମଇଦାନରେ ଚାଲିଛି। ଏହା ଆସନ୍ତା 16 ତାରିଖ ଯାଏଁ ଚାଲିବ। 140 ଷ୍ଟଲ୍ ନିର୍ମାଣ କରାଯାଇ ବିନା ଦେୟରେ 112 ଜଣ କାରିଗରଙ୍କୁ ଦିଆଯାଇଛି। ଖାଦ୍ୟ ଷ୍ଟଲ୍ ସହ ପାରମ୍ପରିକ ପୋଷାକ ବି ବିକ୍ରି ହେଉଛି, ଯେଉଁଠି ଗ୍ରାହକଙ୍କ ଭିଡ଼ ଜମୁଛି। ଏଇଠି ପିଲାମାନେ ସବୁ ଆମର ପଟ୍ଟଚିତ୍ର କରୁଛନ୍ତି, ସବୁ ବନେଇକି ଦେଖୁଛନ୍ତି କେମିତି ହୁଏ, କେମିତି କରାଯାଏ, ସେଗୁଡ଼ା ଦେଖି ବି ଭଲ ଲାଗୁଛି। ଆହୁରି ହ୍ୟାଣ୍ଡିକ୍ରାଫ୍ଟ ମେଳାରେ ଯେତିକି ଜିନିଷ ଆସିଛି ସେଗୁଡ଼ାକୁ ଦେଖି ଭଲ ଲାଗିଲା, କିଛି ଜାଣିବାର ଶିଖିବାକୁ ମିଳିଲା। ଆଉ ଯେହେତୁ ଆମର ହସ୍ତକଳା ଶିଳ୍ପକୁ ନେଇକି ବହୁତ ଗର୍ବିତ, ଯେହେତୁ ଆମର ଏଠି ବହୁତ ସଂଖ୍ୟାରେ ଲୋକ ବି ଅଛନ୍ତି, 7ରୁ 16 ଯାଏଁ ପ୍ରଦର୍ଶନୀ ଚାଲିଛି। ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ବି ଏଇଠି ରହିଛି ଲୋକଙ୍କ ପାଇଁ, ହସ୍ତକଳା ପାଇଁ ସେମାନଙ୍କର ପାଇଁ ବହୁତ ଉପକୃତ ହୋଇପାରୁଛନ୍ତି। ଓଡ଼ିଶା ସରକାରଙ୍କ ଅନୁମୋଦିତ 50 ହସ୍ତଶିଳ୍ପ ମଧ୍ୟରୁ 28 ହସ୍ତଶିଳ୍ପକୁ ନେଇ 23 ଜିଲ୍ଲାର ହସ୍ତଶିଳ୍ପ କାରିଗର ଏଥିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।